पावछ भागवते वासुदेवाय नमस्तुते पुरुषोत्तम द्वारु ब्रह्म बेनि चरणाय नमो नमः। अद्भुत ज्ञान ब्रह्म 22 पावछ भागवते परखी पाद जुगलम पूज्य पाद जुगलम पूज्य सन्यास वासुदेवाय। दर्शक बंधु, गत एपिसोड रे आमे प्रथम स्कंदर तृतीय अध्याय आलोचना करथिले। प्रथम स्कंद तृतीय अध्यायर जेउठी आमे छाड़ीथिले ठू पुणी आज पुनरालोचना करवा। एणुकरी आपण ए भागवत पाठ टिके शुणिबाकू मन स्थिर करी आपण को अनुरोध टिके भागवत पाठ शुणु। सुनंद खड्ग करे धरी दुष्ट राजांकु बेगे मारी अल्प प्रजा जन शेष दयारे लभिबे आश्वास। सुनंद खड्ग धरी भगवान कल्कि ए धरा पृष्ठ अवतार हेबे। जेतेबेले अधर्मर बल बढ़ीजीव आउ धर्म बल जेतेबेले कमिब से अधर्म को विनाश करिया पई ए कली शेष भगवान कल्कि अवतार हेबे। काकू नहीं ना सुनंद खड्ग जहाँ को आमे 12 हाथ खंडा कहुचे। ए 12 हाथ खंडा आउ कहीं नुह। ए 12 हाथ खंडा होउछि जगन्नाथ दासंकर लिखित भागवत 12 स्कंद भागवत। ये हूँ 12 हाथ खंडा। ये भागवत को नहीं भगवान कल्कि अवतार हेबे। तेबेले ना अल्प प्रजा जन शेष दयारे लभिबे आश्वास। जेतेबेले अल्प प्रजा जन धार्मिक लोक कम थिबे सही समय भगवान कल्कि अवतार हेबे। से सत्य निधि मायाधर असंख्य करे अवतार यथा अक्षय हृद देहे सहस्र क्षुद्र नदी बहे ऋषि देवता मनुराजा जे मनु पुत्रे महातेजा ए आदि जेते प्रजापति विष्णुर अंशे जन्म हंती। किभली जन्म हंती ना के अंशे केते कला होई विभूति गुणे के जन्मई। भगवान कल्कि जेतेबेले अवतार हेबे पूर्वर मुनि ऋषि आउ तपसी देवता मनुराजा जो कला कर्म को साधन करी जाइथिले ए कल्कि जेतेबेले अवतार हेबे एही 16 कला को संपूर्ण करी धरा पृष्ठरु अधर्म को विनाश करिवे। सकल अवतार सार कियबा देवा पटांतर निज मूरति चक्रधर स्वयं श्री कृष्ण अवतार। भगवान कल्कि निजे स्वयं विष्णु बा निजे स्वयं कृष्ण अवतार हेबे। हेमंते नाना रूप धरे से हरि संसारे विहरे दुष्टंक बल तेज हरि संसार रखे नर हरि। दुष्ट मानकर बल को संहार करी बा तांको तेज को हरण करी नहीं संसार रे धर्म रक्षा करिवे। भगवान कल्कि अवतार होई दुष्ट मान को विनाश करी संसार मध्य धर्म स्थापन करिवे। विष्णुर जन्म कर्म वाणी जेहा जत्ने नित्य शुणी रात्र दिवस
ମଧ୍ୟ ଯେବେ କାଳ ବଞ୍ଚନ୍ତି କୃଷ୍ଣ ଭାବେ ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଭଗବାନଙ୍କର ଜନ୍ମ କର୍ମବାଣୀ ଯିଏ ପ୍ରତିନିତ୍ୟ ଶୁଣୁଛି ବା ଭଗବାନ ବିଷ୍ଣୁକୁ ଭଜୁଛି ରାତ୍ର ଦିବସ ଯେତେବେଳେ ସେ ବଞ୍ଚୁଛନ୍ତି ବା ଯେତେ ଦୁଃଖ କଷ୍ଟରେ ରହୁଥାନ୍ତି ରହିଲେ ମଧ୍ୟ ତାକୁ କ'ଣ ହୁଏ ନା ଜନ୍ମ ମରଣର ବାଧାଟା ଲାଗେ ନାହିଁ। କାହାକୁ ନା ଯେଉଁ ଭକ୍ତ ବିଷ୍ଣୁକୁ ଭଜୁଛି। ବିଷ୍ଣୁ ଜନ୍ମଇ ଜନହିତେ ଏମନ୍ତେ ନାନା ରୂପ ଯେତେ ସ୍ୱଭାବେ ରୂପ ଯାର ନାହିଁ ନିର୍ଲେପ ନିରଞ୍ଜନ ସେହି ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ। ଭଗବାନ ବିଷ୍ଣୁ ଯେତେବେଳେ ଅବତାର ହୁଅନ୍ତି ଲୋକମାନଙ୍କ ହିତରେ ମାନବମାନଙ୍କର ହିତ ପାଇଁ ଜନ୍ମ ହୋଇଥାନ୍ତି। ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ ଦେଶନେ ମେଘ ଶୂନ୍ୟ ଥାଇ ଗଗନେ ଧୂଳି ଯେଉଡ଼ଇ ତାହାକୁ ଦୃଷ୍ଟି ଊର୍ଦ୍ଧ୍ୱେ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷୀ। ଆକାଶରେ ମେଘ ଥାଏ, ଧୂଳି ଗୁଡ଼ାକ ପବନ ବଳରେ ଆକାଶରେ ଉଡ଼ୁଛି। ତାକୁ ସେଇ ଧୂଳିକୁ ମେଘ ତ ଆକାଶରେ ରହିଗଲା, କିନ୍ତୁ ଧୂଳିକୁ ଯେଉଁମାନେ ଦେଖୁଛନ୍ତି ଦେଖି ଭାବନ୍ତି ଏଗୁଡ଼ାକ ହେଉଛି ମେଘ, ତାକୁ କ'ଣ କୁହାଯାଏ? ତାହାକୁ ଦୃଷ୍ଟି ଊର୍ଦ୍ଧ୍ୱେ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷୀ ତାହାକୁ ବୋଲି ଜ୍ଞାନହୀନ ଏବେ ଶୁଣ ମୁନି ଜନ। ତାହାକୁ କ'ଣ କୁହାଯାଏ ନା ଅଜ୍ଞାନ ବୋଲି କୁହାଯାଏ। ସେହିଭଳି ଆମେ ପିତାମାତାକୁ ଦେବତା ନ ଭାବି ଆମେ କ'ଣ କରୁଛେ ନା ଅନ୍ୟ ମୂର୍ତ୍ତି ପାଷାଣ ପୂଜା କରୁଛେ ବା ବାପା ମାଆଙ୍କର ତାଙ୍କ ମୃତ୍ୟୁ ପରେ ଗୋଟେ ଫଟୋ ରଖି ବା ପ୍ରତିମା ରଖି ପୂଜା କରୁଛେ। ସ୍ୱଭାବେ ଦୃଶ୍ୟ ବର୍ଣ୍ଣ ନୁହେଁ ଗୁଣ ଆବରି ଦେହ ବହେ ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ସ୍ୱଭାବରେ ଏ ମୂର୍ତ୍ତି କିମ୍ବା ଫଟୋ ଗୁଡ଼ାକ ସେଇଭଳିଆ ବର୍ଣ୍ଣ ଦେଖାଯାଏ, କିନ୍ତୁ ଗୁଣ ଆବରିକି ଦେହ ବହିଥାଏ। ତାଙ୍କୁରି ଭଳିଆ ରୂପଟା ବହିଥାଏ, କିନ୍ତୁ ସେ ମୂର୍ତ୍ତି ସିନା ବାପାଙ୍କର କି ମାଆଙ୍କର ମୂର୍ତ୍ତି, କିନ୍ତୁ ପ୍ରକୃତରେ ସେ ବାପା ମା ନୁହେଁ। ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ଏଣୁ ଏ ଜୀବକୁ ଜନ୍ମ ମରଣ ପଥଟା ଲାଗୁଅଛି। ସମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ ଆତ୍ମାରେ କଳ୍ପିତ ଈଶ୍ୱର ଏତହୁଁ ବ୍ରହ୍ମାର ବିଚାର। ଆତ୍ମାରେ ଈଶ୍ୱର ଅଛନ୍ତି ବୋଲି କଳ୍ପନା କରାଯାଇଛି। କିଏ ନା ଏହା ହେଉଛି ବ୍ରହ୍ମାଙ୍କର ମତ। ଆତ୍ମାରେ ଈଶ୍ୱର ଅଛନ୍ତି। ମାୟା ମିଶ୍ରିତ ପ୍ରାଣୀ ଦେବେ ନିରସ୍ତ ହୋଇ ଜ୍ଞାନ ଭାବେ ତେବେ ଆତ୍ମାରେ ଆତ୍ମା ଦେଖି ନିର୍ମଳ ମହିମା ନିରେଖି। ଯଦି ଆମେ ଆତ୍ମାରେ ଆତ୍ମା ଅଛି ବୋଲି ସମସ୍ତଙ୍କୁ ଦେଖିବା, ଆମର କ'ଣ ହେବ ନା ନିର୍ମଳ ମହିମା ନିରେଖ କରିବା। ତାପରେ କ'ଣ ହେବ? ଏମନ୍ତେ ଜନ୍ମ କର୍ମ ଯେତେ ବିଚାର କରି ବେଦ ମତେ କହନ୍ତି ଯେତେ ମୁନି ଧ୍ୟାନେ ଏନ ଘଟଇ ଅନୁମାନେ ପରମାନନ୍ଦ ରୂପେ ଚିତ ଯେତେ ସେ ହୁଅଇ ମିଶ୍ରିତ ତେବେ ସନ୍ମତ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱଜ୍ଞାନୀ ଜନ୍ମ। ଯେଉଁଥିରେ
ଭଗବାନଙ୍କର ଗୁଣଗାନ ଅଛି, ପରମାନନ୍ଦ ଭଗବାନଙ୍କର ଗୁଣଗାନ ଯେଉଁରେ ଅଛି ତାହାକୁ ଯଦି ଶ୍ରବଣ କରିବା ତାହେଲେ ସିଏ ହେଉଛି ବ୍ରହ୍ମଜ୍ଞାନ। ତେଣୁକରି ଭାଗବତରେ ଭଗବାନ କୃଷ୍ଣଙ୍କର ଗୁଣକର୍ମ ସବୁ ଅଛି ବୋଲି ଏହାକୁ ବ୍ରହ୍ମ ପୁରାଣ ବ୍ରହ୍ମ ସଂହିତା ବୋଲି ମଧ୍ୟ କୁହାଯାଏ। କାହାର ଜନ୍ମ କର୍ମ ନାହିଁ, ବେଦର ଗୁପ୍ତ ତତ୍ଵ ସେହି, ତାହାଙ୍କ ଜନ୍ମ କର୍ମ ଭାବେ, କବି ବର୍ଣ୍ଣନ୍ତି ସ୍ୱଭାବେ। ପ୍ରକୃତରେ କାହା ବିଷୟରେ ଲେଖନ୍ତି ନାହିଁ? ସ୍ୱଭାବେ ଜନ୍ମ ଯାର ନାହିଁ, ବିଚାର କରିବ ସେ କାହିଁ। ଯାହାର ଜନ୍ମ ନାହିଁ କି କର୍ମ ନାହିଁ, କବିମାନେ ତା ବିଷୟରେ ବେଶୀ କବିତା ଲେଖୁଛନ୍ତି। ତେଣୁକରି ତା ପାଖକୁ ଗଲେ, ଯେଉଁ ମୂର୍ତ୍ତି ବା ପାଷାଣ ପାଖକୁ ଗଲେ ସେ କିଛି ବିଚାର କରିବ କି? ଆମର କିଛି କରିବନି। ତା ପାଖକୁ ଗଲେ ବିଚାର କରିବ ନା ଜ୍ଞାନୀ ଲୋକମାନଙ୍କ ପାଖକୁ ଗଲେ ବିଚାର କରିବ। ତେଣୁକରି ଯାହାର ଜନ୍ମ କର୍ମ ନାହିଁ, ଯାହାର ଜନ୍ମ କର୍ମ ନାହିଁ, ବିଚାର କରିବ ସେ କାହିଁ। ତେଣୁକରି କବିମାନେ ଏହି ଅଜ୍ଞାନ ଅଦେହ୍ୟ ପ୍ରାଣୀ ବିଷୟରେ ବେଶୀ କବିତା କାଟୁଛନ୍ତି, କିନ୍ତୁ କାହା ବିଷୟରେ କାଟି ପାରୁନାହାନ୍ତି? ଅମୋହ ଲୀଳା ନରହରି, ଆତ୍ମାରେ ବିଷ୍ଣୁ ମାୟା କରି, ବ୍ରହ୍ମାଣ୍ଡ ସୂର୍ଯ୍ୟ ପାଳଇ, ତାହାକୁ ଅନ୍ତେ ସେ ଭକ୍ଷଇ। ଭଗବାନଙ୍କର ବ୍ରହ୍ମଜ୍ଞାନ କଥା ବା ଭଗବାନ କଥା କୌଣସି କବି ଲେଖୁନାହାନ୍ତି। ବ୍ରହ୍ମାଣ୍ଡ ସୂର୍ଯ୍ୟ ପାଳଇ, ତାହାଙ୍କୁ ଅନ୍ତେ ସେ ଭକ୍ଷଇ, ପ୍ରାଣୀଙ୍କ ମଧ୍ୟେ ଆତ୍ମତନ୍ତ୍ରେ, ଷଡ଼ବର୍ଗେ ଭୋଗ କରେ ନିତ୍ୟ। ବିପ୍ର ସେ କ'ଣ କରେ? ଅଦେହ୍ୟ ପ୍ରାଣୀ ପୂଜାକୁ ନିଜେ ଯାହା ବାହନ ବିସର୍ଜନ ସର୍ଜନ କରେ ସେ ଦୁର୍ଜନ। ତେଣୁକରି ସେ କ'ଣ କରୁଛି ନା ବାହନ ଆଣୁଛି, ମୂର୍ତ୍ତିଟା ଆଣି ତାକୁ କ'ଣ କରେ ନା ପୂଜା କରେ, ଯାହା ବାହନ ସର୍ଜନ, ତାପରେ କ'ଣ କରେ ନା ବିସର୍ଜନ କରିଦିଏ, ତାକୁ ଭକ୍ଷଣ କରିଦିଏ। ପ୍ରାଣୀଙ୍କ ମଧ୍ୟେ ଆତ୍ମତନ୍ତ୍ରେ, ଷଡ଼ବର୍ଗ ଭୋଗ କରେ ନିତ୍ୟ। ଆମ ପ୍ରାଣୀମାନଙ୍କ ମଧ୍ୟରେ ଗୋଟେ ତାନ୍ତ୍ରିକ ସୃଷ୍ଟି କରି ବା ଗୋଟେ ଭୟ ସୃଷ୍ଟି କରି କ'ଣ କରେ ନା ଷଡ଼ବର୍ଗ ଭୋଗ କରେ। କିଏ ନା ଅସୁର। ଏଣୁ ଈଶ୍ୱର ସେ ବୋଲାଇ, କିସ ଉପମା ଦେବି ମୁହିଁ। ଏଣୁ କିଏ ନା ସିଏ ଈଶ୍ୱର ବୋଲାଉଛି। କିଏ? ଅସୁର ଈଶ୍ୱର ବୋଲାଉଛି। ଆଉ ଆମ ଲୋକମାନଙ୍କ ମଧ୍ୟରେ ଷଡ଼ବର୍ଗ ଭୋଗ ନିତ୍ୟ ଭୋଗ କରୁଛି। ଈଶ୍ୱର ଲୀଳା କର୍ମ ଯେତେ, କେ ଜାଣିପାରେ ତର୍କ ମତେ। ଈଶ୍ୱରଙ୍କର ଯେତେ ଲୀଳା କର୍ମ କେହି ତର୍କ ମତରେ ବର୍ଣ୍ଣନା କରିପାରିବେ ନାହିଁ। ଏହାର ଅଛି ଯେତେ ନାମ, ସ୍ୱଭାବେ ଯେତେ ଗୁଣ ଗ୍ରାମ, ନଟ ଯେସନେ ମାୟା କରି, ମୋହଇ କୁହୁକ ବିସ୍ତାରୀ। ଯେଉଁଭଳି ଭାବରେ ଯାଦୁଗର ଆମକୁ ଯାଦୁଟିଏ ଦେଖାଉଛି, ମାୟା କରିଦେଉଛି ବା ଚକ୍ଷୁ ବନ୍ଧନ କରିଦେଉଛି ବା କୁହୁକ ବିସ୍ତାର କରିଦେଉଛି, ସେଇଭଳିଆ ଭଗବାନ ଏ ସଂସାର ଲୋକମାନଙ୍କ ପାଇଁ ଏଇଭଳିଆ ମାୟା ବନ୍ଧନ କରିଦେଇଛନ୍ତି, ଯାହାକୁ ଆମେ ଦେଖିପାରୁ ନାହିଁ। ଅଜ୍ଞାନେ ଜାଣିବ କି ତାହା, ଦୁରାଧିଗମ୍ୟ ବିଷ୍ଣୁ ମାୟା। ଅଜ୍ଞାନୀ ଲୋକେ ଏହା ଜାଣିପାରିବେ ନାହିଁ। ଏ ଦୁରାଧିଗମ୍ୟ ବିଷ୍ଣୁ ମାୟାକୁ ଅଜ୍ଞାନୀ ମାନେ କେହି ଜାଣିପାରିବେ ନାହିଁ। ଏ କାଳ ଚକ୍ର ତାର ହସ୍ତ, କେ ଜାଣିପାରେ ତାର ଗସ୍ତ। ଏ କାଳଚକ୍ରଟା ତାଙ୍କ ହାତରେ, ଭଗବାନଙ୍କ ହାତରେ ଅଛି ବୋଲି କେହି ଜାଣିପାରିନାହାନ୍ତି ବା କେହି ତାକୁ ଗମନ କରିପାରିନାହାନ୍ତି। ସେ ହରି ପାଦ ପଦ୍ମ ବନ୍ଧ, ଯେ ନିତ୍ୟ ପିଏ ମକରନ୍ଦ।